ଭାଇ କ'ଣ କହିବେ ବର୍ତ୍ତମାନ ଭଦ୍ରକ ନିର୍ବାଚନ ମଣ୍ଡଳୀରେ 5 ବର୍ଷ ରହିବା ପରେ ଆପଣ ଭଣ୍ଡାରୀପୋଖରୀ ଯାଉଛନ୍ତି କ'ଣ ଲକ୍ଷ୍ୟ ରଖିଛନ୍ତି କ'ଣ ମୁଦ୍ଦା ଶୁଣନ୍ତୁ ଭଦ୍ରକରୁ ଭଣ୍ଡାରୀପୁର ଯିବା ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ମୋତେ ଦ୍ୱିତୀୟବାର ବିଧାୟକ ପ୍ରାର୍ଥୀ ଭାବରେ ଚୟନ କରିଥିବାରୁ ଏବଂ ତାଙ୍କର ଆସ୍ଥା ପ୍ରଗଟ 19 ମସିହାରେ ମୋତେ ଦେଇଥିଲେ ଏବଂ ଭଦ୍ରକରେ ସେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଭଦ୍ରକ ବିକାଶକୁ ଆଗକୁ ନେବା ପାଇଁ ଓଡ଼ିଶାର ବିକାଶ ସହିତ ସେହିଭଳି ଭଣ୍ଡାରୀପୋଖରୀରେ ଯେଉଁ ବିକାଶ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ ଆମ ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲ ମହୋଦୟ ବହୁ କାର୍ଯ୍ୟକ୍ରମ ଭଣ୍ଡାରୀପୋଖରୀରେ କରିଛନ୍ତି। ସିଏ 15 ବର୍ଷ ଧରି ବିଧାୟକ ହେଇଠି ଅଛନ୍ତି, ଲୋକଙ୍କ ସହିତ ଅଛନ୍ତି, ବିଭିନ୍ନ ସମସ୍ୟା ସହିତ ଜଡ଼ିତ ଅଛନ୍ତି ଏବଂ ତାଙ୍କ ନେତୃତ୍ୱରେ ସେଠି ଦଳ ସୁସଂଗଠିତ ହୋଇକି ଅଛି ଏବଂ ଦଳ ଏକ ଦୃଢ଼ ସଂଗଠନ ସହିତ ଅଛି। ମାନ୍ୟବର ବିଧାୟକଙ୍କର ଯେଉଁ କାର୍ଯ୍ୟକ୍ରମରେ ମୁଁ ସାମିଲ ହେବି ଏବଂ ଯେଉଁ କାର୍ଯ୍ୟକ୍ରମ ସେ କରିଛନ୍ତି ଆଗାମୀ ଦିନରେ ଯେଉଁ କାର୍ଯ୍ୟକ୍ରମ ହେବାକୁ ଅଛି ଆମେ ତାକୁ ଆଗକୁ ବଢ଼ାଇବା ପାଇଁ ପ୍ରୟାସ ରହିବ ଏବଂ ଭଣ୍ଡାରୀପୋଖରୀ ଏକ ବିକାଶ ଆଗକୁ ମଧ୍ୟ ଯିବ। ଯେଉଁ ବିକାଶ ହେଇଛି ଆହୁରି ତାକୁ ତ୍ୱରାନ୍ୱିତ କରାଯିବ। ତ ନୂଆ କରି ଆପଣ ଯାଉଛନ୍ତି ତ ସେଠିର ଯେଉଁ ସଂଗଠନ ଅଛି ଆପଣ କେମିତି କ'ଣ ସେମାନଙ୍କୁ ନେଇକି ଆଗକୁ ବଢ଼ିବେ? ଦଳ ବିଜୁ ଜନତା ଦଳର ଏକ କେଡ଼ର ବୟସ ପାର୍ଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ କାର୍ଯ୍ୟକ୍ରମ ଜନହିତ କାର୍ଯ୍ୟକ୍ରମ ଏବଂ ମାନ୍ୟବର ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲଙ୍କର ଯେଉଁ ଦୃଢ଼ ସଂଗଠନ ସେଠି ଅଛି 15 ବର୍ଷ ଧରି ସେ ବିଧାୟକ ସେଠି ତୃଣମୂଳ ସ୍ତରରେ ପ୍ରତ୍ୟେକ ଘରେ ଘରେ ଆମର ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲ ମହୋଦୟ ଅଛନ୍ତି ଏବଂ ତାଙ୍କୁ ସାଙ୍ଗରେ ନେଇ ତାଙ୍କ ସଂଗଠନକୁ ନେଇ ଏବଂ ତାଙ୍କ ଆଶୀର୍ବାଦ ନେଇ ଏହି ଇଲେକ୍ସନରେ ମୁଁ ଅବତୀର୍ଣ୍ଣ ହେବି। ଭଣ୍ଡାରୀପୋଖରୀବାସୀଙ୍କୁ ବର୍ତ୍ତମାନ କ'ଣ ଶୁଭେଚ୍ଛା ଦରକାର? ଭଣ୍ଡାରୀପୋଖରୀବାସୀଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଦେଉଛି ଏବଂ ମୁଁ ତାଙ୍କଠୁ ଆଶୀର୍ବାଦ ଭିକ୍ଷା କରୁଛି। ସେମାନେ ମୋତେ ଯେପରି ପ୍ରଫୁଲ୍ଲ ସାମଲ ମହୋଦୟଙ୍କୁ ଭଲ ପାଇଛନ୍ତି ଯେପରି ଆଶୀର୍ବାଦ ଦେଇଥିଲେ ମୁଁ ସେଇ ଆଶୀର୍ବାଦ ତାଙ୍କଠୁ ଭିକ୍ଷା କରୁଛି ଏବଂ